ଆମର ଜିଲ୍ଲାର ମନ୍ଦିରକୁ କେମିତି ଲାଗୁଛି କ'ଣ? ଦେଖନ୍ତୁ, ଆମେ ସାଇ କୃପା ଲାଭ କରିବା ପାଇଁ ଆସିଛୁ, ଯେହେତୁ ବାବାଙ୍କର ଆଶୀର୍ବାଦରୁ ନିର୍ବାଚନ ପୂର୍ବରୁ 2019 ମସିହାରେ ମଧ୍ୟ ନିର୍ବାଚନ ପୂର୍ବରୁ ଆମର ବିଧାୟକ ପ୍ରାର୍ଥୀ ଥିଲେ ଚକ୍ରମଣି କହଁର ମହୋଦୟ, ସେ ମଧ୍ୟ ଆସି ଏଠି ଦୀପ ମାନସିକ ଦୀପ ଜାଳିଥିଲେ। 2019ରେ ମଧ୍ୟ ଆମେ ବାବାଙ୍କ କୃପା ଲାଭ କରିଥିଲୁ, ବିଜୟ ଲାଭ କରିଥିଲୁ। 2024ରେ ମଧ୍ୟ ଟିକେଟ୍ ପାଇବା ପୂର୍ବରୁ ଆସିକି ଏଠି ଟିକେଟ୍ ପାଇଁ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ, ମାନସିକ ରଖିଥିଲୁ, ଆଉ ଟିକେଟ୍ ପ୍ରାପ୍ତି ହେଲା। ତାପରେ ମଧ୍ୟ ଆମେ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ବାବାଙ୍କ କୃପା ଲାଭ ପାଇଁ ଆସିକି ମାନସିକ ଦୀପ ଜାଳିଥିଲୁ। ବାବାଙ୍କ କୃପା ଲାଭ କରି ଆଜି ଆମେ ଏଇ ଓଡ଼ିଶାରେ ଆପଣମାନେ ଜାଣିଥିବେ ସୁନାମି, ଏଇ ସୁନାମିରେ ଆମେ ଦକ୍ଷିଣ ଓଡ଼ିଶାରୁ 3 ଜଣ ପ୍ରାର୍ଥୀ ଆମର ବିଜୟ ଲାଭ କଲେ। ଆମେ ସେ ଭିତରେ ବାବାଙ୍କ କୃପା ଲାଭ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଚକ୍ରମଣି କହଁର ଆସି ବାବାଙ୍କ ମାନସିକ ଦୀପ ଜାଳିଥିଲେ, ଆଉ ବାବାଙ୍କ ଆଶୀର୍ବାଦ ଲାଭ ହେଇଛି। ବାବାଙ୍କ କୃପାରୁ ସିଏ ଏତେ ସଂଘର୍ଷ ହେଇଥିଲା ବାଲିଗୁଡ଼ାରେ ବିଜେପି କଂଗ୍ରେସ, ସେଇଟା କଂଗ୍ରେସର ଗଡ଼ ମଧ୍ୟ କହିଲେ ଇଏ ଭୁଲ ହେବ ନାହିଁ, ଉତ୍ତର ମାନେ ମାନେ ବହୁତ କଡ଼ା ଟକ୍କର ହୋଇଥିଲା। ସେ ଭିତରେ ବାବାଙ୍କ କୃପା ଲାଭ ହୋଇ ଆମେ ଆମର ପ୍ରାର୍ଥୀ ଚକ୍ରମଣି କହଁର ବିଜୟ ଲାଭ କରିଥିଲେ 1700 ଭୋଟରେ। ତେଣୁ ଆମେ ବିଜୟ ଲାଭ ପରେ ଆଜି ଆସି ଟିଟିଲାଗଡ଼ଠାରେ ବାବାଙ୍କ ମନ୍ଦିରରେ ପୁଣି ସେ ଦୀପକୁ ଆମେ ଆଜି ଇଏ କଲୁ, ବାବାଙ୍କ କୃପା ଲାଭ କରି ବିଜୟ ଲାଭ ହୋଇଥିବାରୁ ବହୁତ ଖୁସିରେ ଆଜି ଆସି ଆମେ ବାବାଙ୍କର ଦର୍ଶନ କରିକି ଫେରିବା ପାଇଁ ଆଜି ବିଜୟ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ସହିତ ଆସି ବାବାଙ୍କ ଦର୍ଶନ କଲୁ, ଆଉ ଆଶୀର୍ବାଦ ଲାଭ କଲୁ। ମୁଁ ଆଜି ଟିଟିଲାଗଡ଼ ଆସିକି ବହୁତ ଖୁସି ଲାଗିଲା, ଯେହେତୁ ବାବାଙ୍କ ପାଖରେ ମୁଁ ମୋ ବିଜୟ ପାଇଁ ଦୀପ ଜାଳିଥିଲି, ଏବଂ 2019ରେ ମଧ୍ୟ ମୁଁ ଏତେ ଦୀପ ଜାଳିକି ମୁଁ ବିଜୟ ହୋଇଥିଲି, ଏବଂ 2024ରେ ମଧ୍ୟ ମୁଁ ଦୀପ ଜାଳିକି ମୁଁ ଆଜି ଯେହେତୁ ବିଜୟ ହୋଇଛି, ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି, ଗର୍ବ ଲାଗୁଛି ଯେ ବାବାଙ୍କର ନିଶ୍ଚିତ ଆମ ପ୍ରତି କୃପା ଅଛି। ଏବଂ ମୁଁ ନିଶ୍ଚିତ ସମସ୍ତଙ୍କୁ ନିବେଦନ କରିବି ଯେ ଟିଟିଲାଗଡ଼ବାସୀକୁ ଏବଂ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ଯେଉଁମାନେ ମୋର ଗୁରୁ ଦାୟିତ୍ୱ ନେଇକି ମୋର କାର୍ଯ୍ୟକଳାପ କରୁଥିଲେ ବା ମୋତେ ବିଜୟୀ କରିଛନ୍ତି ବାଲିଗୁଡ଼ା ନିର୍ବାଚନ, ସମସ୍ତ ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୋତେ ଆଦର କୃତଜ୍ଞ କରିବି ଯେ ବାବା ସମସ୍ତଙ୍କୁ ମୋର ଅଞ୍ଚଳର ସମସ୍ତ ମୋର ଗୁରୁଜନମାନଙ୍କୁ ଆଉଥରେ ଭଲରେ ରଖନ୍ତୁ। ମୁଁ ମୋ ତରଫରୁ ସମସ୍ତଙ୍କ ପାଇଁ ବାବାଙ୍କ ପାଖକୁ ମୁଁ ପ୍ରାର୍ଥନା କରୁଅଛି। ଏନ 2019ରେ ଦୀପ ଜାଳିଥିଲେ, ଜାଲାପୁର ଜିତିଲେ, ତଥାପି 2024ରେ ବି ଦୀପ ଜାଳିଥିଲେ, ଆଉ ସେ ଜିତିଲା ପରେ ଆଜି ଦୀପ ଉଠା ବୋଲି ଆସିଛନ୍ ମନ୍ଦିର। ଆଉ ସେ ମନ୍ଦିର ଲାଗି କିଛି ମନ୍ଦିର ଲାଗି ସବୁବେଳେ ସହଯୋଗ କରୁଛନ୍, କିଛି ମନା ସବୁବେଳେ ମନ୍ଦିର ଉନ୍ନତି ଲାଗି ଉନ୍ନତି ଲାଗି ସବୁବେଳେ ସହଯୋଗ କରୁଛନ୍।